जय जगन्नाथ फ्रेंड्स, आम चैनल मानसिक क्रिएटिविटी आपण मानको स्वागत। फ्रेंड्स, आज आम जाना सिंह राशि मार्च 13 तारीख अर्थात शनिवार दिन टी आपणी किपरि सब्यस्त हो क्यों प्रकार आपणकर दिन को प्लानिंग करेंगे जहाद्वारा पजिट रेजल्ट मिल पार। यहसह भिड शेष में शुभ रंग और शुभ अंक विषय जाना ता सहित किसी सठिक उपाय विषय जाना जहाँ आपणकर दिन को आहरी अधिक शुभ और मंगलदायक सब्यस्त करदेव। यह पूर्व कही वीडियो को गोटे लाइक करे आम चैनल को सब्सक्राइब करनी और पाखे आसुवा बेल आइकन को भी क्लिक कर दिंतु। तेब फ्रेंड्स, प्रथम आसतु आरंभ करवा पंचांगर। आज हूँ मार्च 13 तारीख शनिवार 2021 मसीहा फाल्गुन मास शुक्ल पक्ष कुंभ 30 दिन पूर्व भाद्रव नक्षत्र कुंभचंद्र निशांत 60 दंड अहोरात्र। एवं आसतु जाणने आज सूर्योदय और सूर्यास्त समय विषय। आज प्रातः 5:48 सूर्योदय और संध्या 5:52 मिनिट्रे सूर्यास्त समय रसतु जाणने चंद्रमा स्थित विषय। चंद्रमा आज आपणकर निज भाग दे गोचर करे जहाँ आपणकर दिन को लाभवान सब्यस्त करदेव। धनजनित समस्त प्रकार समस्यार दूर हो कौनसी मार्गर धन आगमन हो। चंद्रमा दृष्टि आपण रहा कारण आज आपण को गुप्तधन किंबा पैतृक धन प्राप्त हेब। समस्त प्रकार कहिबाकु गले आज सुख संपत्ति मिलजिव। तासह पूर्व दिन मानकरे जहाँ भी परिश्रम करथिले तार लाभ मध्य आज आपण को प्राप्त हेब। चाकरी और व्यापार क्षेत्र विषय जदि आलोचना करिबा चाकरी और व्यापार क्षेत्र में मध्य बड़ धरणर लाभ प्राप्ति हेब। किंतु आज दिन में टिके सावधान रुहतु नचे छोट छोट कथा आज आपणकर मनातर और मतांतर होबार संभावना रही। समय कहिबाकु गले आज आपण भाग्यशाली सब्यस्त हेब। शारीरिक फूर्ति सह मन उत्साह और उद्दीपना मध्य वृद्धि पाइब। काम क्षेत्र में मध्य वृद्धि हेबे। स्वल्प समय रे आज आपण अधिकरु अधिक परिश्रम कार्य करिबे जो कारण पई आज आपण प्रशंसित मध्य हेबे। एहा पूर्वरु जहाँ भी आपणकर अधा अधूरा कार्य सब रही थिला से सबू अधा अधूरा कार्य मध्य पूरण होइजिव। समस्त प्रकार कहिबाकु गले आज आपण उपलब्धि प्राप्ति करिबे। जदि व्यापार क्षेत्र विषय आलोचना करिबा तो व्यापार क्षेत्र में मध्य उन्नति देखा देव। दाम्पत्य जीवन रे भी मधुरपूर्ण रहिबो। पार्टनर जणे आउ जण को बुझिबे। आर्थिक स्थिति मजबूत रहिबा सह नुआ नुआ योजना माध्यम रे धन उपार्जन करिबे। दैनिक आय मध्य दुई गुण होइजिव। जो माने चाकरी रु वंचित अछंती किंबा नूतन चाकरी पई प्रयास करुछंती तो सेमानंकु मध्य नूतन चाकरी अवश्य प्राप्ति हेबो। धन संबंधित कार्य मध्य आज आपण को लाभ ही लाभ प्राप्ति हेबो। जो माने घरे बाहर रही कार्य करुछंती सेमानंक विषय जदि आलोचना करिबा तो भी आज दिन आपण शुभ ही शुभ सब्यस्त होइजिव। नुआ नुआ कार्य करिबार सुजोग मध्य आज आपण को प्राप्त हेबो। जदि बिजनेस को नहीं कौन प्रकार पार्टनरशिप जनित कार्य करुछंती तो भी लाभवान सब्यस्त हेबे। आपणकर कॉन्फिडेंस लेवल मध्य आज वृद्धि पाइब। एहा सह जीवनसाथी भरपूर सपोर्ट मिलिबो। लव रिलेशनशिप विषय जदि आलोचना करिबा तो लव रिलेशनशिप मध्य समयटी बेस्ट सब्यस्त हेबो। विद्यार्थी मानंक पई दिनटी शुभ और मंगलदायक सब्यस्त हेबो। एहा सह विद्यार्थी माने मध्य पाठ पढ़ा रे मन केंद्रित करिबे और विभिन्न प्रकार नकारात्मक ऊर्जा जहाँ आपण चारिपाखे पूर्व रही से सबूर मध्य आज समाप्ति हेब। जो कारण आपण ही समय रे अधिक विद्या ग्रहण करिबार क्षमता पाइबे। ता सहित आज आपण को अचानक एभली किसी खबर शुणा को मिल जहाँ आपण मन को पूरा प्रसन्नचित करदेव। पड़ोशी सह मध्य उत्तम संपर्क बजाय रहिबो। समस्त प्रकार दृष्टि आज दिन आपण शुभ और लाभदायक सब्यस्त हेबो। तेणु आज दिन को व्यर्थ रे जीवा को दियंतु नाही किछि ना किछि प्रयास अवश्य करंतु।
ଏହାସହ ଆଜି ସମସ୍ତ ପ୍ରକାରର ପାରିବାରିକ କ୍ଲେଶ ମଧ୍ୟ ଦୂର ହେବ, ସନ୍ତାନ ସୁଖ ମଧ୍ୟ ବୃଦ୍ଧି ହେବ, ଡେଲିର ଇନକମ୍ ଡବଲ୍ ହୋଇଯିବ, ଚାକିରି କ୍ଷେତ୍ରରେ ମଧ୍ୟ ଉନ୍ନତି କରିବେ ଓ ଲାଭବାନ ସାବ୍ୟସ୍ତ ହେବେ, ବନ୍ଧୁବାନ୍ଧବଙ୍କ ସହ ସୁସମ୍ପର୍କ ଓ ମଧୁରତା ଦେଖାଦେବ, ବାଣୀରେ ବି ଆଜି ମଧୁରତା ପ୍ରକାଶ ପାଇବ, କୋର୍ଟ କଚେରୀ କିମ୍ବା ସରକାରୀ କାର୍ଯ୍ୟରେ ମଧ୍ୟ ଆଜି ଆପଣଙ୍କୁ କହିବାକୁ ଗଲେ ସଫଳତା ପ୍ରାପ୍ତ ହେବ। ତା ସହ ଫ୍ରେଣ୍ଡସ୍, ଆଜିର ଦିନରେ କହିବାକୁ ଗଲେ ଆପଣଙ୍କର ସମସ୍ତ ପ୍ରକାରର ଇଚ୍ଛା ପୂରଣ ହେବ। ଛୋଟ ଛୋଟ ଯାତ୍ରା କରି ମଧ୍ୟ ଆଜି ଆପଣ ସଫଳତା ପ୍ରାପ୍ତ କରିବେ। ଖାସ୍ କରି ବିଦ୍ୟାର୍ଥୀମାନଙ୍କ ପାଇଁ ଦିନ ବେଷ୍ଟ ରହିବ। ଏହାସହ ଆଜି କର୍ମକ୍ଷେତ୍ରରେ ଟିକେ ଦୌଡ଼ା ଦୌଡ଼ି କରିବାକୁ ପଡ଼ିପାରେ, କାର୍ଯ୍ୟରେ କିନ୍ତୁ ଫୋକସ୍ ଦେବେ। ବ୍ୟାପାର କ୍ଷେତ୍ରରେ ମାନ ପ୍ରତିଷ୍ଠାତା କମେଇବାର ମୌକା ପ୍ରାପ୍ତି ହେବ। ଉଚ୍ଚ ଅଧିକାରୀଙ୍କ ସହ ବସିବା ଉଠିବାର ସମୟ ମଧ୍ୟ ଆଜି ଆପଣଙ୍କୁ ମିଳିଯିବ। ଭଲ ଖାଇବା, ଭଲ ପିନ୍ଧିବା ଏସବୁରେ ମଧ୍ୟ ଆଜି ଆପଣଙ୍କର ରୁଚି ରହିବ। ଯଦି ରାଜନୀତି ବିଷୟରେ ଆଲୋଚନା କରିବା ତ ରାଜନୀତି କ୍ଷେତ୍ରରେ ଇଣ୍ଟରେଷ୍ଟେଡ୍ ଥିବା ବ୍ୟକ୍ତିବିଶେଷଙ୍କ ପାଇଁ ମଧ୍ୟ ଆଜିର ଦିନଟି ଶୁଭ ହିଁ ଶୁଭ ସାବ୍ୟସ୍ତ ହୋଇଯିବ। ସମସ୍ତ ପ୍ରକାରର ଆଜି ଇଣ୍ଟରଭ୍ୟୁ ମଧ୍ୟ ଆପଣ କ୍ଲିୟର କରିବେ। ଚନ୍ଦ୍ରମାଙ୍କର ଆପଣଙ୍କ ଲଗ୍ନ ଦେଇ ଗୋଚର ଆଜିର ଦିନକୁ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ କରିଦେବ। ମାନସିକ ଭାବେ ଆଜି ଆପଣ ଶାନ୍ତି ନଜର ପାଇବେ, ଯାହା ଚାହିଁବେ ସେସବୁ ଖୁସି ଆପଣଙ୍କୁ କହିବାକୁ ଗଲେ ଆଜି ପ୍ରାପ୍ତି ହେବ। ଏହାସହ ଆଜି ଘରକୁ କୌଣସି ଖୁସି ଖବର ମଧ୍ୟ ଆସିପାରେ, ଯାହା ଆପଣଙ୍କ ମନକୁ ପ୍ରସନ୍ନତା ଭରା କରିଦେବ। ବନ୍ଧୁ ଆଗମନର ମଧ୍ୟ ଆଜି ଯୋଗ ରହିଛି। ସାହି ପଡ଼ିଶାଙ୍କ ସହ ଉତ୍ତମ ବୁଝାମଣା ମଧ୍ୟ ପ୍ରକାଶ ପାଇବ। ଏହାସହ ଘରେ କୌଣସି ମାଙ୍ଗଳିକ କାର୍ଯ୍ୟ ମଧ୍ୟ ଆଜି ଅନୁଷ୍ଠିତ ହୋଇପାରେ। ପୈତୃକ ସମ୍ପତ୍ତି ପ୍ରାପ୍ତିର ମଧ୍ୟ ରାସ୍ତା ଖୋଲିଯିବ। ଖାସ୍ କରି ଭାଇ ଭଉଣୀଙ୍କର ସପୋର୍ଟ ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତ ହେବ। ପୂର୍ବରୁ ଯେଉଁ ସବୁ କାର୍ଯ୍ୟ ଆପଣଙ୍କର ଅଧା ଅଧୁରାରେ ଚାଲୁଥିଲା, ସେସବୁ ଅଧା ଅଧୁରା କାର୍ଯ୍ୟ ମଧ୍ୟ ଆଜି ଆପଣଙ୍କର ପୂରଣ ହୋଇଯିବ। ସମାଜରେ ମାନ ସମ୍ମାନ ଓ ପ୍ରତିଷ୍ଠା ମଧ୍ୟ ଆଜି ଆପଣ ପାଇଯିବେ, ଯାହା ଚାହିଁବେ ସେସବୁ ଆଜି ଆପଣଙ୍କୁ ପ୍ରାପ୍ତି ହେବ। ସମସ୍ତ ପ୍ରକାରରେ ଆଜି ଆପଣ ଭାଗ୍ୟଶାଳୀ ସାବ୍ୟସ୍ତ ହେବେ। ଛୋଟ ଛୋଟ ଯାତ୍ରାରୁ ଖାସ୍ କରି ଆଜି ଆପଣଙ୍କୁ ଧନ ଆଗମନ ହେବ। ଯାହା ବି ଆଜି କାର୍ଯ୍ୟ କରିବେ ପ୍ରତ୍ୟେକଟି କାର୍ଯ୍ୟ ଆପଣଙ୍କ ପାଇଁ ଶୁଭ ଓ ମଙ୍ଗଳଦାୟକ ହେବା ସହ ପୁରା ଭାଗ୍ୟଶାଳୀ ସାବ୍ୟସ୍ତ ହୋଇଯିବ। ଭାଗ୍ୟର ଭରପୁର ସାଥ ଆପଣମାନଙ୍କୁ ମିଳିବ। ସନ୍ତାନମାନଙ୍କର କାର୍ଯ୍ୟକଳାପକୁ ନେଇ ମଧ୍ୟ ଆଜି ଆପଣ ପ୍ରଶଂସା ଲାଭ କରିବେ। ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ବି ଉତ୍ତମ ସମ୍ପର୍କ ବଜାୟ ରହିବ। ଡେଲିର ଇନକମ୍ ବିଷୟରେ ଯଦି ଆଲୋଚନା କରିବା ତ ଡେଲିର ଇନକମ୍ ବି ଡବଲ୍ ହୋଇଯିବ। ଶାରୀରିକ ଫୁର୍ତ୍ତି ମଧ୍ୟ ଆଜି ଆପଣଙ୍କର ନଜର ଆସିବ। କୌଣସି ପ୍ରକାରର ଶାରୀରିକ ପୀଡ଼ା ଆଜି ଆପଣଙ୍କ ଠାରେ ଦେଖାଦେବ ନାହିଁ। ଗୁପ୍ତଧନ ପ୍ରାପ୍ତିର ମଧ୍ୟ ନୂଆ ନୂଆ ରାସ୍ତା ଖୋଲିଯିବ। ଯଦି ପୂର୍ବରୁ କେହି ଆପଣଙ୍କ ଠାରୁ ଟଙ୍କା ପଇସା ଧାର ଆକାରରେ ନେଇଥିଲେ ଆଉ ସେ ଫେରୁନଥିଲେ, ଏବେ ସେସବୁ ପଇସା ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ପୈତୃକ ସମ୍ପତ୍ତି ପ୍ରାପ୍ତି ପାଇଁ ଯେଉଁ ପୂର୍ବରୁ କଳି ଝଗଡ଼ା ଚାଲୁଥିଲା, ସେସବୁର ମଧ୍ୟ ଅନ୍ତ ହୋଇଯିବ। ଏହାସହ ଆପଣଙ୍କୁ ସମସ୍ତ ପ୍ରକାରର ସୁଖ ସୁବିଧା ମାନ ସମ୍ମାନ ମଧ୍ୟ ପ୍ରାପ୍ତ ହେବ। ଯେଉଁମାନେ ଚାକିରିରୁ ବଞ୍ଚିତ ଅଛନ୍ତି ଓ ନୂତନ ଚାକିରି ପାଇଁ ପ୍ରୟାସ ଜାରି ରଖିଛନ୍ତି, ସେମାନଙ୍କ ପାଇଁ ଯଦି କହିବା ତ ସେମାନଙ୍କ ପାଇଁ ମଧ୍ୟ ଏହି ସମୟ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ ହୋଇଯିବ। ତ ଫ୍ରେଣ୍ଡସ୍, ଏ ଥିଲା ସିଂହ ରାଶି ଆଜିର ରାଶିଫଳ। ଆଶା କରୁଛି ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଏବେ ଆସନ୍ତୁ ଜାଣିନେବା ଶୁଭ ରଙ୍ଗ ଓ ଶୁଭ ଅଙ୍କ ବିଷୟରେ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ 3 ଏବଂ ଶୁଭ ଅଙ୍କ 5 ରହିବ। ଏବେ ଆସନ୍ତୁ ଜାଣିନେବା ସେହି କିଛି ସଠିକ୍ ଉପାୟ ବିଷୟରେ, ଯାହାକୁ ପାଳନ କରି ଆପଣ ଆପଣଙ୍କର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ କରିପାରିବେ। ସେଥିପାଇଁ ଆଜି ଗରିବ ପିଲାଙ୍କୁ କିଛି ନା କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ। ଘରୁ ବାହାରକୁ ବାହାରିବା ସମୟରେ ମଥାରେ ଚନ୍ଦନର ତିଳକ ଅଥବା କେଶରର ଟିପାକୁ ଧାରଣ କରନ୍ତୁ। ପ୍ରତ୍ୟେକ ସୋମବାର ଦିନ ଶିବଙ୍କୁ ଦର୍ଶନ କରନ୍ତୁ ଓ ଶନିବାର ଓ ମଙ୍ଗଳବାର ଦିନ ଘିଅର ଦୀପରେ ଦୀପ ପ୍ରଜ୍ୱଳନ କରନ୍ତୁ। ଦେଖିବେ ଆପଣଙ୍କର ସମସ୍ତ ନକାରାତ୍ମକ ଶକ୍ତିର ବିନାଶ ହୋଇଯିବ ଓ ଶୁଭଫଳ ଆପଣଙ୍କୁ ପ୍ରାପ୍ତି ହେବ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।